ଦୁର୍ଗମରେ ବାଟ ହୁଡ଼ିଛି ବିକାଶ। ରାସ୍ତା ଅପେକ୍ଷାରେ ଦଶ ଗାଁ। ଗାଁକୁ ଆଜି ଯାଏ ହୋଇପାରିନି ପକ୍କା ରାସ୍ତା। ଦୁର୍ଦ୍ଦଶା ଭୋଗୁଛନ୍ତି ଝାଙ୍କାରଗୁଡ଼ାବାସୀ। 25 ବର୍ଷ ଶାସନ କରିଥିବା ବିଜେଡି ସରକାର ଅପାରଗତା ଯୋଗୁଁ ଏବେ ନାକେଦମ ଅଞ୍ଚଳବାସୀ। ଚାଲନ୍ତୁ ଦେଖିବା ଏଭଳି ଦୃଶ୍ୟ ପଟାଇ ବ୍ଲକର ଚନ୍ଦକା ପଞ୍ଚାୟତ ଅଧୀନ ରହିଥିବା ଏହି ଗ୍ରାମଗୁଡ଼ିକର ଦୃଶ୍ୟ କିଭଳି ରହିଛି ଲୋକଙ୍କ ଜୀବନ ଏବଂ ଅବସ୍ଥା। ଏ ହେଉଛି ପଟାଙ୍ଗୀ ବ୍ଲକର ଚନ୍ଦକା ପଞ୍ଚାୟତର ଦୃଶ୍ୟ। ପଞ୍ଚାୟତର ଅନେକ ଗାଁକୁ ଆଜି ଯାଏଁ ହୋଇପାରିନି ପକ୍କା ରାସ୍ତା। କାଦୁଅ ପଚପଚ ରାସ୍ତାରେ ଆତଜାତ କରୁଛନ୍ତି ପଞ୍ଚାୟତର ଲୋକେ। ସ୍ଥାନେ ସ୍ଥାନେ ଅବସ୍ଥା ଏମିତି, ଗୋଡ଼ ଫସିଲେ ବାହାରୁନି, କିନ୍ତୁ ରାସ୍ତା ନଥିବାରୁ ଏହି ରାସ୍ତା ପାଲଟିଛି ଲାଇଫ ଲାଇନ। ଆଜିକୁ 25-30 ବର୍ଷ ହୋଇଯାଉଛି ଆଜ୍ଞା, ବହୁତ ଖରାପ ଅଛି ରାସ୍ତା। ଆଉ ବିଜେଡ଼ି ସରକାର 25 ବର୍ଷ ଶାସନ କଲେ ଆମକୁ ରାସ୍ତା ଖଣ୍ଡେ ଦେଇପାରିଲେ ନାହିଁ। ଆଉ ଏବେ ଆମର ନୂଆ ସରକାର ଆସିଛନ୍ତି, ଆମକୁ ରାସ୍ତା ନୂଆ ଦରକାର ବୋଲିକରି ଆମେ ଦାବି କରୁଛୁ। ଆମେ ତ ସରପଞ୍ଚଠୁ ଧରି କରି ବିଡ଼ିଓକୁ ଧରି କରି ପୁରା କଲେକ୍ଟର ପର୍ଯ୍ୟନ୍ତ ଆମେ ବି ଲେଖିକରି ଦେଇଛୁ ଆଜ୍ଞା, ସେ ଆମର ଦାବି ପୂରଣ କଲେ ନାହିଁ। ଆଉ ଏମିତି ଅସୁବିଧା ହେଉଛି, ମେଡ଼ିକାଲ ଯିବାକୁ ଅସୁବିଧା ହେଉଛି, ଆଉ ହାଟକୁ ଯିବାକୁ ଅସୁବିଧା ହେଉଛି। କେଉଁ ଗାଡ଼ିରେ ଆମେ ଯଦି ଫୋନ୍ କରିବୁ, ନାଇଁ ରେ ତୁମର ରାସ୍ତା ଭଲ ନାହିଁ, ତୁମକୁ ଶହେ ଯୁଆର ଯେ ଦେଖିଲେ ଆମକୁ ଶହେ ଯୁଆର କରୁଛନ୍ତି। ବହୁତ ଥର ଆମେ ଲୋକଙ୍କ ପାଖରେ ମାନେ ବିଡ଼ିଓ ପାଖରେ ଆଉ ଆମେ କଲେକ୍ଟର ପାଖରେ ଏମଏଲ୍ ପାଖରେ ଯାଇକରି ଆମେ ଅନୁରୋଧ କରିଛୁ, ଆମର କଥା କିଛି ଶୁଣିନାହାନ୍ତି। ତେବେ ଆମେ ବି ଚିନ୍ତା କରୁଛୁ, ଆମେ ବହୁତ ଦୁଃଖରେ ଅଛୁ, ମାନେ ମେଡ଼ିକାଲ ଯିବା ପାଇଁ ଆଉ ଭଲ ମନ୍ଦ ଦୁଃଖ ସୁଖ ପାଇଁ ବହୁତ ଆମେ ଅସୁବିଧା ହେଉଛୁ। ସରକାର ଯେଉଁଟା ନୂଆ ଆସିଛି, ଆମେ ଦେଖୁଛୁ ଆମର ଯେଉଁ ସରକାର ବି କରିବେ ବୋଲି ଆମେ ଆଶା କରୁଛୁ, ତାଙ୍କେ ଆମେ ଅନୁରୋଧ କରୁଛୁ ଏଇଟା ବିକାଶ କରିବେ ବୋଲି କରି, କିନ୍ତୁ ଆମେ ବହୁତ ଦୁଃଖର ବିଷୟ। ଏ ଜାଗାରେ ଆମେ ଦେଖୁ ଡାକ୍ତର ଯିବା ବୋଲି ଅସୁବିଧା ଅଛି, କି ବାହାର ଯିବା ପାଇଁ ଅସୁବିଧା ଅଛି, ଗୋଟେ ଗାଁରେ ଯିବା ପାଇଁ ଅସୁବିଧା ଅଛି, କେତେ ଦୁଃଖର ବିଷୟ। ଆମେ କେଉଁ ଜାଗାରେ ଯିବା ପାଇଁ ସୁବିଧା ପାଇନୁ, ସେଥିପାଇଁ ଆମେ ଆଜି କ'ଣ ଅନୁରୋଧ କରୁଛୁ ସରକାରକୁ, ଏଇଟା ଆମେ ଆମକୁ ନିବେଦନ କରୁଛୁ, ଆମକୁ ସାହାଯ୍ୟ କରନ୍ତୁ ବୋଲି। ରାସ୍ତା କହିଲେ ଖାଲ ଢିପ, ପଥୁରିଆ, ସଂକୀର୍ଣ୍ଣ ମାଟି, ଜଙ୍ଗଲ ରାସ୍ତା। ବର୍ଷା ତମାମ ଏହି ରାସ୍ତା ପାଇଁ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବର୍ଷା ଦିନେ ଏଠି ରାସ୍ତା ସୃଷ୍ଟି କରେ ବିଲର ଭ୍ରମ। ଏହି କାଦୁଅ ପାଇଁ ବେଳେବେଳେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଆନ୍ତି ଅଞ୍ଚଳବାସୀ। ସାଇ ପକ୍କା ରାସ୍ତା ପାଇଁ ବାରମ୍ବାର ଦାବି ହୋଇ ଆସୁଥିଲେ ବି ଆଜି ଯାଏଁ ରାସ୍ତା ତିଆରି କରିପାରିନି ପ୍ରଶାସନ। ଫଳରେ ରାସ୍ତା ବିନା ଏକ ପ୍ରକାର ଅଭିଶପ୍ତ ଜୀବନ ବଞ୍ଚୁଛନ୍ତି ଅଞ୍ଚଳବାସୀ। ଗାଡ଼ି ପାଣି ଡାକିଲେ ବି ଗାଡ଼ି ପାଣି ଆଣୁ ନାହିଁ ବୋଲେ ରାସ୍ତା ବନ୍ଦ ନା ବୋଲି, ମେଡ଼ିକାଲ ଯିବୁ ବୋଲେ ବି ବେଶୀ ଦୂର ପଡ଼ିଯାଉ। ଏ ରାସ୍ତା ଆଜ୍ଞା ଆମେ ଡକରା ହେଇଗଲୁ ଆଜ୍ଞା, ବିଜେଡ଼ି ସରକାର 25 ବର୍ଷ ଶାସନ କଲା, କଲା ନାହିଁ, କେତେ ଦାବ କଲେ ମିଶା କଲା ନାହିଁ। ସେ ପିତମ ପାଡ଼ି ଏମଏଲ ଥିଲା, ସେ ମିଶା ବୁଝିଲା ନାହିଁ, କେତେ ବୁଝିଲା କଲା ନାହିଁ, ବେଶୀ ଆମେ ଅସୁବିଧା ହୋଇଛୁ। ଆମେ ଡକରା ଲୋକ, ଚାଲି ମିଶା ପାରୁ ନାହିଁ, ରାସ୍ତା ଭଲ ନାହିଁ, ଗାଡ଼ି ପାଡ଼ି ମିଶା ନେଉ ନାହିଁ। ମାଆକୁ ସମ୍ମାନ ଓ ଗାଁକୁ ରାସ୍ତାର ନାରା ନେଇ 24 ବର୍ଷ ଶାସନ ଗାଦିରେ ରହିଲେ ବିଜେଡ଼ି ସରକାର, ହେଲେ ଗାଁକୁ ହୋଇପାରିଲାନି ରାସ୍ତା। ଅସ୍ଥାୟୀ କଚ୍ଚା ରାସ୍ତାରେ ଜୀବନକୁ ବାଜି ଲଗାଇ ଆତଜାତ କରୁଛନ୍ତି ଦୁର୍ଗମବାସୀ। ଏବେ ଡବଲ ଇଞ୍ଜିନ ସରକାର ପରେ ଡବଲ ଆଶାରେ ସ୍ଥାନୀୟ ଜନତା, ଆଉ ନୂତନ ସରକାର ଉପରେ ଭରସା କରି ଅଞ୍ଚଳର ବିକାଶ ନିମନ୍ତେ କଲେ ଅନୁରୋଧ। ପଟାଙ୍ଗୀରୁ କୁନାଖରା, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।